ପଶ୍ଚିମ ଓଡ଼ିଶାର ଖୋକା ଭାଇ ଭାବେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସ୍ୱର୍ଗତ ଫକୀର ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଗାମୀ 29 ତାରିଖରେ ସୁବର୍ଣ୍ଣପୁର ସହର ଟାଉନହଲ୍ଠାରେ ଆୟୋଜିତ ହେବାକୁ ଯାଉଛି ଫକୀର ପଟ୍ଟନାୟକ ସ୍ମୃତି ସଙ୍ଗୀତ ସନ୍ଧ୍ୟା ଓ ସଙ୍ଗୀତ ପ୍ରତିଯୋଗିତା, ଯାହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆୟୋଜକ ମଣ୍ଡଳୀ ସଭାପତି ଭିକାରୀ ଗୁରୁ ସୂଚନା ଦେଇଛନ୍ତି। ଆମେ ଭଏସ୍ ଅଫ୍ ସୁବର୍ଣ୍ଣପୁର 29/12/2022 କରବା ଲାଗି ସ୍ଥିର କରିଛୁଁ। ଆର୍ ଯେନ୍ଟାକି ଆମେ ଆମର ପଶ୍ଚିମ ଓଡ଼ିଶାର ଲିଜାଣ୍ଡ ସିଙ୍ଗର ଫକୀର ପଟ୍ଟନାୟକର ସ୍ମୃତି ଉଦ୍ଦେଶ୍ୟରେ କରମୁ, ଆଉ ଗୋଟେ ଡିସାଇଡ଼ ହେଇଛି ଆମର କମିଟି। ଆମର କମିଟି ଗୋଟେ ଫର୍ମେସନ୍ ହେଇଛି ଏଇଥିର ଲାଗି ଭଏସ୍ ଅଫ୍ ସୁବର୍ଣ୍ଣପୁର ଲାଗି। ଆର୍ ଏ ଇନର ଆମର ଭଏସ୍ ଅଫ୍ ସୁବର୍ଣ୍ଣପୁର ଏଇଟା ଭଏସ୍ ଅଫ୍ ସୁବର୍ଣ୍ଣପୁର କମିଟି ଏକା ଅର୍ଗାନାଇଜ୍ କରୁଛି, ଅନ୍ୟ କେହି ନାଇଁ କରବା। ଆଉ ଗୋଟେ 3 ରାଉଣ୍ଡରେ ହେବା। ପ୍ରଥମ ରାଉଣ୍ଡ ହେବା ମାନେ ଟୋଟାଲ ପାର୍ଟିସିପେଣ୍ଟ ଗାଇବେ, ତାଙ୍କର ଭିତରୁ ସର୍ଟଲିଷ୍ଟ ହେବା, 10 କିମ୍ବା 15 ରଖା ହେବା, ତାଙ୍କର ଭିତରେ ଫେର୍ କମ୍ପିଟିସନ୍ ହେବା। ଫେର୍ 5 ବେଷ୍ଟ 5 ରଖାଯିବା। ବେଷ୍ଟ 5କେ ଆମେ ଟୋଟାଲ ବେଷ୍ଟ 5କେ ଆମେ ପ୍ରାଇଜ୍ ଦେମୁ, 1, 2, 3, 4, 5 କରିକିରି ସେମାନେ ରହିବେ। ବେଷ୍ଟ ଯେ ହେବା ଆମର ଭଏସ୍ ଅଫ୍ ସୁବର୍ଣ୍ଣପୁର ଯେ ହେବା 4,000 ଟଙ୍କା ପ୍ଲସ୍ ଟ୍ରଫି, ଆର୍ 2 ଯେ ହେବା ଆମର 2,000 ଟଙ୍କା ପ୍ଲସ୍ ଟ୍ରଫି, 3 ଯେ ହେବା 1,000 ଟଙ୍କା ପ୍ଲସ୍ ଟ୍ରଫି, ଏଇ ହିସାବରେ କରମୁ। ଆଉ ଜଜ୍ମାନଙ୍କର ଡିସିଜନ୍ ହେଲା ଏଥିରେ ଫାଇନାଲ, ବାହାରୁ ଆସିବେ ଜଜ୍ମାନେ ଆସିବେ, ଆଉ ତାଙ୍କର ହିସାବରେ ସେମାନେ କରାବେ। ଆଉ ଆଜି ଇ ପ୍ରେସ୍ ମିଟ୍ ପ୍ରସାଦ ପ୍ରସାଦ ହେଇପାର୍ବା କରି ଆମ ପ୍ରେସିଡେଣ୍ଟ ଭଏସ୍ ଅଫ୍ ସୁବର୍ଣ୍ଣପୁର ହେବାକେ ଯାଉଛେ। ବୃନ୍ଦାବନ ନାୟକ ଉଦ୍ଦେଶ୍ୟରେ ଗୋଟେ ସମ୍ମାନ ରଖା ଏକ ପ୍ରୋଗ୍ରାମ କରବା ଲାଗି ଯାଉଛୁ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।